ବଗିଚାରେ କିଛି ଫୁଲ ଥାଉ ନଥାଉ, କନିଅରି ଫୁଲଟି ନିହାତି ଭାବରେ ବଗିଚାରୁ ବାହାରିବ, ଏଇଟା ସିଓର। କାହିଁକିନା ଆମର ଏ ହେଉଛି ବାରମାସୀ କନିଅରି ଗୋଟେ ପାଇଯାଇଛି। ଏହାର ବହୁତ କଲେକ୍ସନ୍ ଅଛି, ଯେମିତି ହ୍ୱାଇଟ୍ର ଅଛି, ରେଡ଼୍ର ଅଛି। ଆଉ ଏଇଟା ହେଉଛି ମୋର ପେନ୍ଥା କନିଅରି, ଆଉ ଏଇଟା ହେଉଛି ହାଇବ୍ରିଡ଼ର ଆସିବ। ଏଇଟା ହେଉଛି ମିନି କନିଅରି, ଯେଉଁଟା ବହୁତ ଛୋଟ ଛୋଟ କନିଅରି ଫୁଲ ଫୁଟିବ, ଆଉ ତା'ର ପତ୍ର ବି ଦେଖିପାରୁଥିବେ ପୁରା ଛୋଟ ଛୋଟ ଆସିବ, ଯେଉଁଟାକି ମିନି କନିଅରି କୁହନ୍ତି। ଆଉ ଏଇଟା ପେନ୍ଥା କନିଅରି କାହିଁକି କୁହନ୍ତି? ଏହାର କଡ଼ ଗୁଡ଼ାକ ସବୁ ପେନ୍ଥା ଧରିକି ଆସେ, ଆଉ ଫୁଲ ଗୁଡ଼ାକ ଟିକେ ଛୋଟ ଛୋଟ କିନ୍ତୁ ପେନ୍ଥା ଧରିକି କଡ଼ ଆସେ, ଆଉ ସବୁବେଳେ ବାରମାସୀ ଫୁଲ ଫୁଟେ। ସେଥିପାଇଁ ୟାର କିଛି ସେମିତି କିଛି କେୟାରିଂ ନେଇନାହିଁ। ଏକ ରୁଟ୍ ବାଉଣ୍ଡ ହେଇଯାଇଥିଲା, ଛୋଟ କୁଣ୍ଡରେ ୟାର ଗୋଟେ କଟିଂରୁ ଗ୍ରୋ କରେଇଥିଲି। ତାପରେ ମୋ ପାଖରେ ପୋଟ୍ ଯେହେତୁ ନଥିଲା, ଗୋଟେ ଅଟା ଜରିରେ ଲଗେଇକି ଦେଖୁନାହାନ୍ତି କେତେ ସାରା ଫୁଲ ପାଉଛି। ତା ସହିତ ଏ ଗଛ ନା ଜଲ୍ଦି ରୁଟ୍ ବାଉଣ୍ଡ ହୁଏ, କାହିଁକିନା ୟାର ବହୁତ ରୁଟ୍ ଡେଭଲପ୍ ହେଇଥାଏ। ଆଉ ଏ ଗଛ ବି ସେମିତି ବେଶୀ ଡେଙ୍ଗା ହେବନି, ଏତିକି ହାଇଟ୍ର ହେଇକି ଏ ଗଛଟା ରହିବ, ଆଉ ଫୁଲ ବି ପ୍ରବଳ ଦେବ। ସେଥିପାଇଁ ଗଛ ଗୋଟେ ବଡ଼ ପୋଟ୍, ମିନିମମ୍ 6ରୁ 7 ଇଞ୍ଚ ଭିତରେ କିମ୍ବା 8 ଇଞ୍ଚ ଭିତରେ ଏଇ ପୋଟ୍ ଗୋଟେ ଦରକାର। ଏକୁ ପୋଟ୍ ଫାଙ୍କା ହେଲେ ମୁଁ ସିଓର ଏଟାକୁ ଟ୍ରାନ୍ସପ୍ଲାଣ୍ଟ କରିବି। ଆଉ କିପରି ଭାବରେ ତା'ର ରୁଟ୍ ବାଉଣ୍ଡ ହେଇଛି, କେମିତି କ'ଣ ତା'ର କେୟାରିଂ ନେବେ ଆଉ କେମିତି ମାଟି ପ୍ରସ୍ତୁତ କରିବେ, ତା ପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବି। ଆଜିର ବ୍ଲଗ୍ଟି ରଖିଲି, ରହିଲି, ଜୟ ଜଗନ୍ନାଥ।